ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ଭାରତୀୟ ଜନତା ପାର୍ଟି ସାରା ଭାରତ ବର୍ଷରେ ମୋ ମାଟି ମୋ ଦେଶ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ପାଳନ କରାଗଲା। ଆଉ ସେହି ଅନୁସାରେ ଆମେ କବିସୁଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ 20 ପଞ୍ଚାୟତ ଯାଉଛି, ପ୍ରତ୍ୟେକ ପଞ୍ଚାୟତରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆମେ ସମ୍ପନ୍ନ କଲାପରେ ଆଜି ବ୍ଲକ୍ ସ୍ତରୀୟ ପ୍ରତ୍ୟେକ ପଞ୍ଚାୟତରୁ ମାଟି ଆସି ସଂଗୃହୀତ ହେଲା। ଏବଂ ଏହା ଏକ ବ୍ଲକ୍ ସ୍ତରୀୟ କାର୍ଯ୍ୟକ୍ରମ ଥିଲା, ଯେଉଁ ସ୍ୱପ୍ନ ଥିଲା ଯେ ଆମର ବୀର ଶହୀଦମାନଙ୍କ ପାଇଁ ଏବଂ ଆମର ପୂର୍ବ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଥିଲେ ତାଙ୍କର ତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ କିଛି ଶ୍ରଦ୍ଧା ଦେବା ପାଇଁ ସାରା ଭାରତବର୍ଷରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ଆଜି କବିଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ 20 ପଞ୍ଚାୟତର ଜନସାଧାରଣ ନିଜର ଭାଗିଦାରୀ ଯେଉଁ ମାଟି ଦେଇ ଚାଉଳ ଦେଇ କରିଛନ୍ତି ତାହାକୁ ମୁଁ ସମସ୍ତ ସାଧାରଣ ଜନତାଙ୍କୁ ଧନ୍ୟବାଦ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଆମର ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ସେମାନେ ଅହରହ ପରିଶ୍ରମ କରି ଆଜି ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଆହ୍ୱାନ ଥିଲା ତାକୁ ଆଜି ପୂରଣ କରାଯାଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।